ଏମିତି ପ୍ରେମ ମୁଁ କେବେ ଦେଖିନି ଯାହା ମୋ ସାଙ୍ଗ ସହ ହେଇଯାଇଛି। ଏଇଟା ଟିକେ ଅଲଗା ପ୍ରକାର ଲଭ୍ ଷ୍ଟୋରି। ରଙ୍ଗ ନମ୍ବର ପ୍ରେମ। ଏମିତି ଗୋଟେ ଦିନ ଆସିଲା, ମୋ ସାଙ୍ଗ ପାଖକୁ କଲ୍ ଆସିଲା। ସାଙ୍ଗଟି ଫୋନ୍ ଉଠାଇଲାନି। ଏମିତି 2-3 ବାର କଲ୍ ଆସିଲା। ସାଙ୍ଗଟି ଫୋନ୍ ଉଠାଇଲା। ସାଙ୍ଗଟି କହିଲା, ତମେ କିଏ କହୁଛ? ପୁଅଟି କହିଲା, ଏଇ କଲ୍ଟି କୋଉଠି ଲାଗିଛି? ଝିଅଟି କହିଲା, ତା ଗାଁର ପାଖ ଥିବା ଅଲଗା ଗାଁଟିର ନାମ କହିଦେଲା। ପୁଅଟି ପଚାରିଲା, ତମ ନାମ କ'ଣ? ଝିଅଟି କହିଲା, ତମେ ମୋତେ ଚିହ୍ନିନ କି ଜାଣିନ, ମୁଁ କ'ଣ ପାଇଁ ମୋର ନାମ କହିବି ତୁମକୁ? ପୁଅଟି କହିଲା, ଏମିତି କଥା ହେଲେ ପରେ ଚିହ୍ନା ହେଇଯିବ ନା। ଦିନ ବିତିଗଲା, ପୁଅର କି ଝିଅର ଦେଖା ହେଇପାରିଲାନି। ଖାଲି ଫୋନରେ କଥା ହେଇ ବିତେଇ ଦେଲେ। 4 ବର୍ଷ ପରେ ପୁଅଟି ବିଦେଶରୁ ଘରକୁ ଆସିଲା ଝିଅଟିକୁ ଦେଖା କରାଇବା ପାଇଁ କହିଲା। ଝିଅଟି ଦେଖା ଏମିତି ଗୋଟେ ଦିନ ଦେଖା କରିଲେ। ଝିଅଟି ପୁଅଟିକୁ ଦେଖି ବହୁତ କାନ୍ଦି ପକେଇଲା। ପୁଅ ଝିଅଟି ବହୁତ ଖୁସି ହୋଇଗଲେ। ସାଙ୍ଗମାନେ ଦେଖିଲେ ତ, ଏଇଟା ରଙ୍ଗ ନମ୍ବର ଲଭ୍ ଷ୍ଟୋରି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।